କାହିଁ ଯେଉଁମାନେ ମହାପ୍ରଭୁଙ୍କର କୌଣସି କଥାକୁ ବିଳମ୍ବିତ କରିଛନ୍ତି, ମିଛ କହିଛନ୍ତି, ଯେଉଁମାନେ ଠକିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାବାସୀଙ୍କୁ, ତାଙ୍କୁ ସେମାନେ ଦଣ୍ଡ ନିଶ୍ଚିତ ପାଇବେ ଆଗାମୀ ଦିନରେ। ଅର୍ଥାତ୍ ସେ ରିପୋର୍ଟ ସହିତ ଆଉ କୌଣସି ସମ୍ପର୍କ ନାହିଁ, ଯେଉଁ ନୂଆ ତଦନ୍ତ ହେବ ତା ରିପୋର୍ଟ ଉପରେ ସବୁକିଛି ନିଶ୍ଚିତ ଭାବରେ ସେ ରିପୋର୍ଟର ଆଧାର ନିଆଯାଇପାରେ, କିନ୍ତୁ ଆମେ ଏ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରିବାକୁ ଚାହୁଁଛୁ ଆଗାମୀ ଦିନରେ, ଯେଉଁ ତଦନ୍ତକୁ ଆଧାର କରିକି ଆମେ ଆଗକୁ କ'ଣ ହେବ କ'ଣ ନାହିଁ ସେ ବାବଦରେ ନିଷ୍ପତ୍ତି ନେବୁ। ଆମେ ଗୋଟେ କଠୋର ନିଷ୍ପତ୍ତି ନେଲୁ ଯେ ମନ୍ଦିର ଭିତରେ ଦର୍ଶନ କରିବାକୁ କୌଣସି ବ୍ୟକ୍ତି, କୌଣସି VVIP, କୌଣସି ଗଣ୍ୟମାନ୍ୟ ବ୍ୟକ୍ତି କାହାକୁ ଏଥର ଆମେ ପରମିଶନ ଦେବା ନାହିଁ। ଆଇନ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆଜି ରାତି 9:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।